Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସହଜ ସରଳ ରେସିପିଟିଏ ନେଇ ଆସିଛି, ଯାହାକୁ ଆପଣମାନେ ଅତି ସହଜରେ ଘରେ ବନେଇ। ଦେଖନ୍ତୁ, ଏଠି ମୁଁ କିଛି ପୋଟଳ ଧୋଇକରି ଆଣିଛି। ଏବେ ତାକୁ ଭଲ ଭାବେ କାଟି ନେବା। ଏବେ ପୋଟଳଟିକୁ ଭଲ ଭାବେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇ ଛୁରୀ ସାହାଯ୍ୟରେ ମୁଁ ଏବେ ପୋଟଳର ଭଲ ଭାବେ ଚୋପା ଛଡ଼େଇ ନେଉଛି ଏବଂ ମଝିରେ କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଛୁରୀ ସାହାଯ୍ୟରେ ପୋଟଳ ଗୁଡ଼ିକରୁ ଚୋପା ଛଡ଼େଇ ନେବେ ଏମିତି। ଦେଖ, ଏପଟେ ମୋ ପୁଅ ଦୁଷ୍ଟ ହେଉଛି, ସିଏ ବି ଗୋଟେ ମୋବାଇଲ ଧରି ଭିଡ଼ିଓଟିଏ କରୁଛି। ଏଇଭଳି ଭାବେ ଚୋପା ଛଡ଼େଇବେ ସବୁ ପୋଟଳରୁ। ଇଏ ମଝିରେ ମଝିରେ ଦୁଷ୍ଟାମି କରୁଛି। ପୋଟଳକୁ ଚୋପା ଛଡ଼େଇ ନେଇ ଦେଖନ୍ତୁ, ତା ଭିତରୁ ଏବେ ମଞ୍ଜି ସବୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବେ। ହେଇ, ସେ ଭିଡ଼ିଓ କରି ଚାଲିଛି ତାର ମୋବାଇଲ ଧରି। ଏଇଭଳି ଭାବେ ମଞ୍ଜି ସବୁକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏମିତି ବାହାର କରିନେଲି ମଞ୍ଜି ସବୁ ଭିତର ପଟରୁ। ସିଏ ମଞ୍ଜିକୁ ନେଇ ଯାଉଛି। ସବୁ ପୋଟଳରୁ ମଞ୍ଜି ବାହାର କରିନେବେ। ଏପଟେ ସେ ମୋତେ ଡାକୁଛି, ମାମା ଆସ। ସବୁ ପୋଟଳରୁ ମଞ୍ଜି ଗୁଡ଼ାକ ବାହାର କରିନେଲି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏବେ ମୁଁ ପୋଟଳ ଗୁଡ଼ିକ ଭଲ ଭାବେ ଆଣିଲି ଏବଂ ସେଥିରେ ପୂରେଇବା ପାଇଁ ମସଲା ରେଡ଼ି କରିବା। ମୁଁ କିଛି ଆଳୁକୁ ସିଝେଇ ତାକୁ ଭଲ ଭାବେ ଚକଟି ନେଇଛି। ଏବେ ସେଥିରେ ଭଜା ମସଲା ପକାଇବା। ଅଳ୍ପ ଭଜା ମସଲା ପକାଇବେ, ତାପରେ ସେଥିରେ ଶୁଖିଲା ମସଲା କିଛି ଏଡ଼୍ କରିବେ, ଯେମିତିକି ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଏଥିରେ ଅଳ୍ପ ଗରମ ମସଲା ମଧ୍ୟ ପକାଇବେ। ଏସବୁକୁ ଭଲ ଭାବେ ମିଶାଇ ନେବେ, ମାନେ ଭଲ ଭାବେ ପୁରା ମିଶାଇ ତାକୁ ଗୋଳେଇ ଦେବେ ଏମିତି। ସବୁ ମସଲା ଗୁଡ଼ିକ ଭଲ ଭାବେ ମିଶିବା ଦରକାର। ଆଳୁରେ ଦେଲେ ପୋଟଳରେ ମାନେ ମସଲାର ସ୍ୱାଦ ଚାରିଆଡ଼େ ଆସିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ମସଲାକୁ ମିଶାଇ ନେଲି। ଆଳୁ ଗୁଡ଼ାକ ଭଲ ଭାବେ ଚକଟି ମସଲାକୁ ମୁଁ ମିଶାଇ ନେଉଛି। ତାପରେ ଏବେ ମୁଁ ପୋଟଳ ଗୁଡ଼ିକ ଆଣିବି। ଏହି ପୋଟଳର ମଝିରେ ଏହି ମସଲାକୁ ଆମେ ପୂରେଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ପୋଟଳର ମଝିରେ ମସଲା ଗୁଡ଼ିକୁ ପୂରେଇବେ। ଏଇଭଳି ଭାବେ ସବୁ ପୋଟଳରେ ମସଲା ଗୁଡ଼ିକ ପୂରେଇ ଦେବା। ପୋଟଳ ଭିତରେ ଯେତିକି ମସଲା ପୂରେଇବେ, ସେମିତି ପୋଟଳ ଚପ୍ ଖାଇବା ପାଇଁ ଭଲ ଲାଗିବ, ପାଟିକୁ ପୁରା ଟେଷ୍ଟି ଲାଗିବ। ଏବେ ମୁଁ ସବୁ ପୋଟଳରେ ମସଲା ଗୁଡ଼ିକ ଭଲ ଭାବେ ପୂରେଇ ଦେଇଛି। ଏବେ ଗୋଟେ ବାଉଲରେ ଅଳ୍ପ ବେସନ ଆଣିବେ। ସେଥିରେ ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଗରମ ମସଲା ପକାଇବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବେ। ଅଳ୍ପ ପାଣି ମିଶାଇବେ, ତା ସହିତ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇବେ। ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେବେ। ଏକାଥରେ ପାଣି ଦେଲେ ପାଣି ଅଧିକ ହେଇଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ଏଇଭଳି ଭାବେ ଗୋଳେଇ ନେବେ। ଆମ ବେଟରଟି ଏବେ ରେଡ଼ି ହେଇଯାଇଛି। ଏବେ ମୁଁ କଡ଼େଇରେ ତେଲ ଗରମ ପାଇଁ ରଖିଛି। ଆପଣମାନେ ଭାବୁଥିବେ ମୁଁ କେଉଁ ତେଲରେ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ଫର୍ଚୁନ୍ ରାଇସ୍ ବର୍ନ ଅଏଲ୍ରେ ଫ୍ରାଏ କରୁଛି, ଯାହାକି ହେଲ୍ଦି ହେଇଥାଏ। ଏବେ ପୋଟଳଟିକୁ ବେସନରେ ବୁଡ଼େଇ ନେବା। ଭଲ ଭାବେ ପୁରା ଗୋଳେଇ ନେଇ ପୁରା ଗରମ ତେଲରେ ଆମେ ପକାଇବା। ଏଇଭଳି ଭାବେ ସବୁ ପୋଟଳକୁ ଆମେ ବେସନରେ ବୁଡ଼େଇ ନେବା ଏବଂ ଗରମ ତେଲରେ ପକାଇବା। ତେଲର ମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ କମେଇ ଦେବା, ହାଇ ମିଡ଼ିୟମ୍ରେ ରଖିବା। ଏଇଭଳି ଭାବେ ଦେଖନ୍ତୁ, ପୋଟଳ ଗୁଡ଼ିକ ଭାଜି ହେଇଗଲାନି। ଆମେ ଏହାକୁ ଏବେ ଉଲଟେଇ ଦେବା। ଭଲ ଭାବେ ପୋଟଳଟି ହେଇଗଲାନି। ଏବେ ଆମେ ଗରମ ଗରମ ଏହାକୁ ବାହାର କରି ପ୍ଲେଟ୍ରେ ସର୍ଭ କରିବା। ଏ ପୋଟଳକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ମୁଁ ଏଠି ଟମାଟୋ କେଚପ୍ ସହିତ ନେଇଛି। ଆପଣ ନ ଚାହିଁଲେ ଏହାକୁ ଧନିଆ ଚଟଣି, ପୁଦିନା ଚଟଣି ସହିତ ମଧ୍ୟ ଖାଇପାରିବେ। ଏହାକୁ ମୁଁ ଟମାଟୋ କେଚପ୍ ସହିତ ନେଇଛି। ଏହାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଖାଆନ୍ତୁ ଏବଂ ଟେଷ୍ଟ କରନ୍ତୁ।